नमस्कार मुस्निता महासागरर महामिस्ट्री हठात उभेइ गला सान जुआ पंद्रह दिन हेब पत्ता मिळुनी खोजुछंती पंद्रह देशर नौसेना सारा विश्वर विशेषज्ञ बेनिराश कुआडे गला किभळी गला बाटबणा हला कि डुबी गला से नै केही भी किछि कहि पारु नाहंती आर्जेंटिना उपकूल दक्षिण आटलांटिका को घाटी सारिलेणी समस्ते तथापि मिळुनी सामान्य सुराग पंद्रह दिन हेब जारी रहिछि सबमरीन सस्पेंस कुआडे गला सबमरीन सान जुआन पंदर दिन हेब पत्ता मिळुनी दक्षिण आटलांटिका को ऊपर तल कर सारिलेणी पंदर देशर नौसेना कामरे लागिछंती जहाज उड़ाजहाज आ बुड़ा जहाज राडार सोनार किछि भी काम देउनी ताहले कुआडे गला सान जुआन कुआडे गला सान जुआन सागर गिली देला ना पाताल फिड़ी नेला पंदर दिन हेब चली सर्च ऑपरेशन खोजुछंती पंदर देशर नौबाहिनी कामरे लागिछंती जहाज उड़ाजहाज बुड़ा जहाज राडार सोनार सबु फेल हेले मिलुनी सामान्य सुराग आर्जेंटिनार बुड़ा जहाज सान जुआन पंदर दिन हेब निखोज सान जुआन और तार चौरालीस नाविक एमानक संपर्क में कौन खबर नहीं चिंतार सरकार चिंतार परिवार सारा विश्व भी आश्चर्यचकित कुआडे गला आर्जेंटिनार दक्षिणतम उपद्वीप टीएरा डेल पियोगोरे चली समराभ्यास दस दिन समराभ्यास पर उत्तर आर्जेंटिनारे निजर होम बेस मार्डेल प्लाटा को फेरुला सान जुआन बेस छाड़ पूर्व यार समस्त जांच होता उपकूल केते सह किलोमीटर दूर गति करने हठात बदली गला सबकि पंदर नवेम्बर 2017 स्थानीय समय राति 12:30 निज गंतव्य स्थल मात्र अधा बाट आसी सान जुआन इस समय सान जुआन कैप्टेन पाखु आसला एक कल सैटेलाइट फोन जोगे से निज लैंड कमांडर को जोगाजोग करुथिले मेसेज थिला अति सांघातिक सान जुआन स्नोर्केल अम्लजान ने लगी पानी उपरे थिबा नली रे पानी पशि जाइछि फलरे शॉर्ट सर्किट होइछि जेउथि जोगु बुड़ा जहाज रे निया ओ धुआं सृष्टि होइछि तबे निया ओ धुआं को आयत्त करा जाइछि बुड़ा जहाजर बैटेरी क्षतिग्रस्त होइछि एहाकु अलगा करा जाइछि तबे अन्य स्पेयर बैटेरी जोगु जहाज एबे भी गति करुछि क्षतिग्रस्त बैटेरी बिना भी बुड़ा जहाज गति करि पारिबो सकाळ 6 कैप्टेन संपृक्त वार्तालाप को टाइप कर छाड़े प्रोटोकॉल अनुसार यह एक नियमित प्रक्रिया सकाळ 7:30 कैप्टेन पुणी निज बेस को फोन कले जणाइले जे योजना अनुजाई बुड़ा जहाजटी पानी तले सुरखुरे गति करुछि यार कौनसी नाविकंकर कौनसी क्षय क्षति होना यह बुड़ा जहाज सान जुआन सह शेष जोगाजोग समय सका 10:31 समुद्र भितर शुभिला एक विशाल विस्फोरण शब्द यह शब्द ठीक से ही स्थान पाखर आसी जो अंचल बुड़ा जहाजर आसी शेष संकेत तेब विस्फोरण सान जुआन कि ना से संपर्क में जाए ठोस प्रमाण मिलनी बुड़ा जहाजर व्यवहार लगी मात्र 7-10 दिन अम्लजान थिला एबे 15 दिन बीति सारी तेणु नाविक मानक जीवंत थिबार आशा कम तथापि जारी रही सर्च ऑपरेशन उभय आकाश और जलभाग में खोजुछंती 15 देशर रेस्क्यू टीम
ଏଥିରେ ସାମିଲ ଅଛନ୍ତି ଆର୍ଜେଣ୍ଟିନା, ୟୁଏସ୍ଏ, ରୁଷିଆ, ବ୍ରିଟେନ, ପେରୁ ଓ ନାଟୋ। ତେବେ ସାନ୍ ଜୁଆନ୍ର ଅବସ୍ଥିତି ଓ ଅବସ୍ଥା ସମ୍ପର୍କରେ କୌଣସି ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ନ ପହଞ୍ଚିବାକୁ ଅନୁରୋଧ କରିଛି ଆର୍ଜେଣ୍ଟିନୀୟ ସେନା। ବୁଡ଼ାଜାହାଜ ବୁଡ଼ିବାର ଅନେକ କାରଣ, କେତେବେଳେ ଦୁର୍ଘଟଣା, ପୁଣି କେତେବେଳେ ଅନ୍ୟ ଜାହାଜର ଆକ୍ରମଣ। ଅତୀତରେ ଘଟିଛି ଏମିତି ଅନେକ ବୁଡ଼ାଜାହାଜ ବୁଡ଼ି ଘଟଣା। ସବୁଠୁ ଅଧିକ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ସୋଭିଏତ ୟୁନିୟନ ଏବଂ ରୁଷିଆର ବୁଡ଼ାଜାହାଜ, ଯାହା ବଢ଼ାଇ ଦେଇଛି ସମଗ୍ର ବିଶ୍ୱର ଚିନ୍ତା। ଅତୀତରେ ବୁଡ଼ାଜାହାଜ ବୁଡ଼ି ଯୋଗୁଁ ଯାଇଛି ଅନେକ ଜୀବନ, ନଷ୍ଟ ହୋଇଛି ଅସ୍ତ୍ରଶସ୍ତ୍ର। ଆସନ୍ତୁ ନଜର ପକାଇବା ଏମିତି କିଛି ବୁଡ଼ାଜାହାଜ ବୁଡ଼ି ଘଟଣା ଉପରେ। ୟୁଏସ୍ଏସ୍ ଥ୍ରେସର 60 ଦଶକରେ ୟୁଏସ୍ର ସବୁଠୁ ଖତରନାକ ବୁଡ଼ାଜାହାଜ। ଥ୍ରେସର ସାର୍କ ଅନୁଯାୟୀ ଏହାର ନାଁ ରଖାଯାଇଥିଲା ୟୁଏସ୍ଏସ୍ ଥ୍ରେସର। 9 ଜୁଲାଇ 1960ରେ ଏହାର ନିର୍ମାଣ ହୋଇଥିଲା। ଅତ୍ୟାଧୁନିକ ଡିଜାଇନ୍ ଓ ଜ୍ଞାନକୌଶଳରେ ନିର୍ମିତ ହୋଇଥିଲା ନ୍ୟୁକ୍ଲିୟର ସବ୍ମେରିନ୍ ଥ୍ରେସର। କିନ୍ତୁ ମାତ୍ର 3 ବର୍ଷ ପରେ 10 ଏପ୍ରିଲ 1963ରେ ଏହା ବୁଡ଼ିଗଲା। ଏଥିରେ ଥିବା ସମସ୍ତ 129 ଜଣ ସୈନିକଙ୍କ ମୃତ୍ୟୁ ହେଲା। ସୁରକ୍ଷାରେ ଅବହେଳା ଯୋଗୁଁ ଏମିତି ଦୁର୍ଘଟଣାର ଶିକାର ହୋଇଥିଲା ଥ୍ରେସର। ୟୁଏସ୍ଏସ୍ ସ୍କର୍ପିଓ 1969ରେ ସେନାରେ ସାମିଲ ହୋଇଥିଲା ୟୁଏସ୍ଏସ୍ ସ୍କର୍ପିଓ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ଆମେରିକାକୁ କରିଥିଲା ଅଧିକ ଶକ୍ତିଶାଳୀ। 22 ମେ 1968 ହଠାତ୍ କେଉଁଆଡ଼େ ନିଖୋଜ ହୋଇଗଲା ସ୍କର୍ପିଓ, ଆଉ ଏଥିରେ ଥିବା 69 ଜଣ ସୈନିକଙ୍କ କୌଣସି ପତ୍ତା ମିଳିଲାନି। ଏହାର କିଛି ବର୍ଷ ପରେ ଆଟଲାଣ୍ଟିକ୍ ମହାସାଗରରୁ ମିଳିଲା ଏହାର ଭଗ୍ନାବଶେଷ। K-27 USSR ସୋଭିଏତ ନୌସେନାର ପ୍ରୋଜେକ୍ଟ 645ରେ ନିର୍ମିତ ହୋଇଥିଲା K-27। 1962ରେ ଏହାର ନିର୍ମାଣ ସରିଥିଲା। 30 ଅକ୍ଟୋବର 1963ରେ ଏହା ସାମିଲ ହେଲା ନୌସେନାରେ। ମୁଖ୍ୟତଃ ଏହା ସେନାର ତାଲିମ ଲାଗି ବ୍ୟବହାର କରାଯାଉଥିଲା। 1 ଫେବୃଆରୀ 1979ରେ ଟ୍ରେନିଂ ସମୟରେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଏହାକୁ ସଜାଡ଼ିବାକୁ ସକ୍ଷମ ହୋଇନଥିଲେ ଉପସ୍ଥିତ ବିଶେଷଜ୍ଞ। କାହାରି ଜୀବନ ଯାଇନଥିଲେ ବି ଏହା ଥିଲା K-27ର ଅନ୍ତ। ତେବେ ଏହି ବୁଡ଼ାଜାହାଜକୁ 2022 ସୁଦ୍ଧା ବାହାରକୁ ଆଣିବାକୁ ଜାରି ରହିଛି ପ୍ରୟାସ। K-8 USSR ସୋଭିଏତ ନୌସେନାର ଆଉ ଏକ ବୁଡ଼ାଜାହାଜ K-8। 31 ଅଗଷ୍ଟ 1960ରେ ସାମିଲ ହୋଇଥିଲା ସେନାରେ। 12 ଏପ୍ରିଲ 1970ରେ ଏଥିରେ ହେଲା ଏକ ଭୟଙ୍କର ଦୁର୍ଘଟଣା। ଅନ୍ୟ ଏକ ଜାହାଜ ସହ ଟୋ କରାଯିବା ସମୟରେ ହୋଇଥିଲା ଏହି ଦୁର୍ଘଟଣା। ଏଥିରେ ଥିବା ସମସ୍ତ 52 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। K-219 USSR 1971ରେ ସୋଭିଏତ ସେନାରେ ସାମିଲ ହୋଇଥିଲା K-219। ଅତ୍ୟାଧୁନିକ ଜ୍ଞାନକୌଶଳ ସହ ପରମାଣୁ ଅସ୍ତ୍ରଶସ୍ତ୍ର ଏହାକୁ କରିଥିଲା ଆହୁରି ଭୟଙ୍କର। ତେବେ 1986ରେ ଏଥିରେ ହେଲା ଭୟଙ୍କର ଦୁର୍ଘଟଣା। ମିସାଇଲ ଟ୍ୟୁବ୍ରେ ଲିକ୍ ହେଲା, ଯେଉଁଥିରେ 4 ଜଣଙ୍କ ମୃତ୍ୟୁ ହୋଇଥିଲା। K-278 କୋମସମଲେଟ୍ସ ୟୁଏସ୍ଏସ୍ଆର୍ ପ୍ରୋଜେକ୍ଟ 685ରେ ନିର୍ମିତ ସୋଭିଏତର ବୁଡ଼ାଜାହାଜ K-278 କୋମସମଲେଟ୍ସ 3 ଜୁନ୍ 1983ରେ ଏହା ନୌସେନାରେ ସାମିଲ ହେଲା। 1989ରେ ହଠାତ୍ ଇଞ୍ଜିନରେ ନିଆଁ ଲାଗିବା ଫଳରେ ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 42 ସୈନିକଙ୍କ ଜୀବନ ଗଲା। ଏବେ ବି ଏହି ଜାହାଜ ବାରେଣ୍ଟ ସମୁଦ୍ରରେ ଚିରଦିନ ପାଇଁ ବିଶ୍ରାମ ନେଉଛି।
K429 USSR 22 April 1972 ମସିହାରେ ତିଆରି ହୋଇଥିଲା K429 ସେହି ବର୍ଷ 31 ଅକ୍ଟୋବରରେ ସାମିଲ ହୋଇଥିଲା ନୌସେନାରେ 1983 ମସିହାରେ ଏଥିରେ ଆରମ୍ଭ ହୋଇଥିଲା ଯାନ୍ତ୍ରିକ ତ୍ରୁଟି ସୈନିକଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏହା ଆହୁରି ବିଗିଡ଼ିଗଲା ଅନେକ ଚେଷ୍ଟା ପରେ ମଧ୍ୟ ଏହାକୁ ସଜଡ଼ା ଯାଇପାରିଲାନି ଫଳରେ 1987 ମସିହାରେ ଏହାକୁ ସମ୍ପୂର୍ଣ୍ଣ ବୁଡ଼ାଇ ଦିଆଗଲା କ୍ରସ୍ K141 ରୁଷିଆ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କ୍ରସ୍ K141 ଡିସେମ୍ବର 1994 ମସିହାରେ ସାମିଲ ହେଲା ରୁଷ ନୌସେନାରେ ଏହାର 6 ବର୍ଷ ପରେ ହଠାତ୍ ଏହା ନିଖୋଜ ହୋଇଗଲା ପରେ ଜଣାପଡ଼ିଲା 12 ଅଗଷ୍ଟ 2000 ମସିହାରେ ଏହା ବାରେଣ୍ଟ ସମୁଦ୍ରରେ ବୁଡ଼ି ଯାଇଥିଲା ଏଥିରେ ଥିବା ସମସ୍ତ 118 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା ଦୁର୍ଘଟଣାର ସଠିକ୍ କାରଣ ଏଯାଏଁ ବି ଜଣାପଡ଼ିନି K159 ରୁଷିଆ 9 ଅକ୍ଟୋବର 1963 ମସିହାରେ ନୌସେନାରେ ସାମିଲ ହୋଇଥିଲା ରୁଷିଆର K159 ଯାହାକି 1999 ମସିହାରେ ଦୁର୍ଘଟଣାର ଶିକାର ହୋଇଥିଲା ଦୀର୍ଘ ସମୟ ପର୍ଯ୍ୟନ୍ତ ଏହା ସେନାରେ ସାମିଲ ହୋଇଥିଲା 28 ଅଗଷ୍ଟ 2003 ମସିହାରେ ମିଳିଥିଲା ଏହାର ଭଗ୍ନାବଶେଷ ଏହି ସବ୍ମେରିନ୍ ଦୁର୍ଘଟଣାର ଶିକାର ହେବା ପରେ ସବୁଠୁ ବିପଦଜନକ ପାଲଟିଥାଏ ଏଥିରେ ଥିବା ପରମାଣୁ ଅସ୍ତ୍ର ତେବେ ଏପର୍ଯ୍ୟନ୍ତ ସେଭଳି କିଛି ବିପଦଜନକ ଘଟଣା ସାମ୍ନାକୁ ଆସିନାହିଁ ହେଲେ ଏହାକୁ ନେଇ ଚିନ୍ତା ରହିବା ସ୍ୱାଭାବିକ ବ୍ୟୁରୋ ରିପୋର୍ଟ ଇଟିଭି ନ୍ୟୁଜ୍ ନୌସେନାର ଏକ ବଡ଼ ଅସ୍ତ୍ର ହେଉଛି ବୁଡ଼ାଜାହାଜ ତେବେ କ'ଣ ହେବ ଯଦି ଏହା ହଠାତ୍ ଅନ୍ତର୍ଦ୍ଧାନ ହୋଇଯାଏ ଏହାକୁ ଖୋଜିବା ସମ୍ଭବ କି ନୁହେଁ ଏହାକୁ ଖୋଜିବାରେ କ'ଣ କ'ଣ ମୁଖ୍ୟ ଚ୍ୟାଲେଞ୍ଜ ତାଠାରୁ ବଡ଼ ପ୍ରଶ୍ନ ଏତେ ବଡ଼ ସମୁଦ୍ର ଭିତରେ ଏହାକୁ ଖୋଜିବା କାହିଁକି ଜରୁରୀ ସମୁଦ୍ରରେ ହଠାତ୍ ଅନ୍ତର୍ଧ୍ୟାନ ହୋଇଯାଏ ବୁଡ଼ାଜାହାଜ ହେଲେ ଏହାକୁ ଖୋଜିବା ନିହାତି ଜରୁରୀ ଖୋଜିବାରେ ଯେତେ ବିଳମ୍ବ ହେବ ବଢ଼ିପାରେ ସେତେ ବିପଦ ତେବେ ଏହାକୁ ଖୋଜିବାରେ ଚ୍ୟାଲେଞ୍ଜ କ'ଣ ଏ ପ୍ରଶ୍ନର ଉତ୍ତର ପୂର୍ବରୁ ଆସନ୍ତୁ ଜାଣିବା ବୁଡ଼ାଜାହାଜ ବୁଡ଼ିଲେ ଏହାକୁ କାହିଁକି ଖୋଜିବାକୁ ଆରମ୍ଭ ହୋଇଥାଏ ଏତେ ତତ୍ପରତା ବଡ଼ କଥା ହେଉଛି ଏହି ବୁଡ଼ାଜାହାଜ ଦେଶ ସୁରକ୍ଷା ରଣନୀତିର ଏକ ବଡ଼ ଅଂଶବିଶେଷ ଏହା ହଠାତ୍ ନିଖୋଜ ହେବାର ପ୍ରଥମ ସନ୍ଦେହ ଉଠେ ଯେ ଏହା ଶତ୍ରୁ ଆକ୍ରମଣର ଶିକାର ହୋଇନି ତ ଏହା ବୁଡ଼ିବା ପରେ ଶତ୍ରୁ ଦେଶ ହାତରେ ଲାଗିନି ତ ଯଦି ଏକଥା ସତ ହୁଏ ତେବେ ଏହା ଦେଶ ସୁରକ୍ଷା ପ୍ରତି ଛିଡ଼ା କରିପାରେ ଏକ ବଡ଼ ବିପଦ ସେହିପରି ଆଉ ଏକ ବଡ଼ ସମସ୍ୟା ହେଲା ଏଥିରେ ଥିବା ଅସ୍ତ୍ରଶସ୍ତ୍ର ପରମାଣୁ ଅସ୍ତ୍ରଶସ୍ତ୍ର ହେଉ କି ଅନ୍ୟ ଯନ୍ତ୍ରପାତି ସମୁଦ୍ର ଭିତରେ ଏମିତି ଖୋଲା ପଡ଼ି ରହିବା ନିଶ୍ଚିତ ବିପଦପୂର୍ଣ୍ଣ ଏହା କେତେବେଳେ ବିସ୍ଫୋରଣ ହେବାର ଆଶଙ୍କା ରହିଥାଏ ତା ସହ ଯଦି ଆତଙ୍କବାଦୀଙ୍କ ହାତରେ ଏହା ଲାଗେ ତେବେ ସମସ୍ୟା ଆହୁରି ବଢ଼ିପାରେ ଏସବୁ ବାଦ୍ ଏହା ପରିବେଶ ପ୍ରତି ମଧ୍ୟ କ୍ଷତିକାରକ ସମୁଦ୍ରରେ ଏଭଳି ବୁଡ଼ାଜାହାଜ ବୁଡ଼ିବାର ଅର୍ଥ ପରିବେଶ ପ୍ରତି ଏକ ବଡ଼ ସତର୍କ ଘଣ୍ଟି କାରଣ ଏହା ସମୁଦ୍ରରେ ଆଣିପାରେ ଏକ ମହାବିପଦ ଏଭଳି ବିଭିନ୍ନ କାରଣକୁ ନେଇ ଜାରି ରହେ ସବ୍ମେରାଇନ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ୍ ହେଲେ ବିଶାଳ ସମୁଦ୍ର ଭିତରେ ଏହାକୁ ଖୋଜିବା ଏତେ ସହଜ ନୁହେଁ ଏଥିଲାଗି କ'ଣ ସବୁ ଚ୍ୟାଲେଞ୍ଜ ଆସନ୍ତୁ ନଜର ପକାଇବା
ବୁଡ଼ାଜାହାଜକୁ ଏମିତି ନିର୍ମାଣ କରାଯାଇଥାଏ ଯେ ଏହାକୁ ସହଜରେ ଡିଟେକ୍ଟ କରିବା କଷ୍ଟକର। ଯେତେ ଅତ୍ୟାଧୁନିକ ସବ୍ମେରିନ୍, ଏହାକୁ ଠାବ କରିବା ସେତେ ମୁସ୍କିଲ। ତାଛଡ଼ା ଏହା ବୁଡ଼ିଯାଇଥିଲେ କୌଣସି ଶବ୍ଦ କରୁନଥିବାରୁ ଏହାକୁ ଚିହ୍ନଟ କରିବା ରାଡାର କି ସୋନାର ପାଇଁ ଆଉ ଏକ ବଡ଼ ସମସ୍ୟା। ତାହେଲେ ପ୍ରଶ୍ନ ଉଠୁଛି, ଏହାକୁ ଖୋଜିବା କେମିତି? କ'ଣ ଏମିତି ସମୁଦ୍ରରେ ସବୁଦିନ ପାଇଁ ରହସ୍ୟମୟ ହୋଇ ରହିଯିବ ଏହି ବୁଡ଼ାଜାହାଜ? ନା ଅଛି ଏମିତି କିଛି ଜ୍ଞାନକୌଶଳ ଯେଉଁଥିରୁ ସାମ୍ନାକୁ ଆସିପାରିବ ଏହାର ସତ? ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ମହାସାଗରର ଅତଳ ଗଭୀରରେ ବୁଡ଼ିଗଲା ବୁଡ଼ାଜାହାଜ, ତେବେ ଆକୁ ଖୋଜିବା କ'ଣ ଏତେ ସହଜ? ଯଦି ଖୋଜିବା ତେବେ କିଭଳି? ସମୁଦ୍ରରେ ବୁଡ଼ିଯାଇଥିବା ସବ୍ମରାଇନ୍ ଖୋଜିବା ଏତେ ସହଜ ନୁହେଁ, ଏଥିପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ତେବେ ଏହା ସତ୍ତ୍ୱେ ଏମିତି ଅନେକ ଟେକ୍ନିକ୍ ରହିଛି ଯାହାକୁ ଆପଣାଇ ଅତୀତରେ ବିଭିନ୍ନ ବୁଡ଼ାଜାହାଜକୁ ଟ୍ରାକ୍ କରିବାରେ ସଫଳତା ମିଳିଛି। ତେବେ କ'ଣ ସେସବୁ ରେସ୍କ୍ୟୁ ପ୍ଲାନ୍? ଆସନ୍ତୁ ନଜର ପକାଇବା। ବୁଡ଼ିଯାଇଥିବା ବୁଡ଼ାଜାହାଜକୁ ଖୋଜିବାର ଚ୍ୟାଲେଞ୍ଜ। ଯେତେ ବିପଦପୂର୍ଣ୍ଣ ସେତେ କଷ୍ଟଦାୟକ। ତଥାପି ଏହା ଆଦୌ ଅସମ୍ଭବ ନୁହେଁ। ବୁଡ଼ିଯାଇଥିବା ବୁଡ଼ାଜାହାଜ ଖୋଜିବାକୁ ରହିଛି ଅନେକ ଟେକ୍ନିକ୍। ତେବେ ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲିଙ୍କ୍ ହେଉଛି ବୁଡ଼ିଥିବା ସମୟରେ ଜାହାଜଠାରୁ ମିଳିଥିବା ଶେଷ ସୁରାକ, ଯାହାକୁ ଆଧାର କରି ମିଳିପାରେ ବୁଡ଼ାଜାହାଜର ସନ୍ଧାନ। ଜାହାଜରୁ ସଙ୍କେତ। ଜାହାଜ ବୁଡ଼ିବା ପୂର୍ବରୁ ଏହା ଭିତରେ ଥିବା କ୍ରିଉ ମେମ୍ବର ଦେଇଥାନ୍ତି ଏକ କୋଡେଡ୍ ମେସେଜ। ଯଦି ଏହା ଠିକ୍ ଭାବରେ ପହଞ୍ଚିବାକୁ ସକ୍ଷମ ହୁଏ ତେବେ ଜାହାଜର ଲୋକେସନର ପତା ଲଗାଇ ହୁଏ, ଆଉ ତୁରନ୍ତ ସେଠାରେ ରେସ୍କ୍ୟୁ ଟିମ୍ ପହଞ୍ଚି ଜାହାଜକୁ ଉଦ୍ଧାର କରିବାରେ ସଫଳ ହୋଇଥାନ୍ତି। ରେସ୍କ୍ୟୁ ଚାମ୍ବର। ସବ୍ମେରାଇନ୍ ଭିତରେ ଥାଏ ଏକ ରେସ୍କ୍ୟୁ ଚାମ୍ବର ଯେଉଁଥିରେ ପ୍ରାୟ 6 ଜଣ ଲୋକ ସୁରକ୍ଷିତ ରହିପାରିବେ। ଏହି ରେସ୍କ୍ୟୁ ଚାମ୍ବର ସହାୟତାରେ ମଧ୍ୟ ଆଖପାଖ ଅଞ୍ଚଳରୁ ସହାୟତା ମଗା ଯାଇପାରେ। ସର୍ଚ୍ଚ ଅପରେସନ୍। ଶେଷଥର ପାଇଁ ଯେଉଁଠି ବୁଡ଼ାଜାହାଜ ଦେଖାଯାଇଥାଏ ସେଠାରେ ଆରମ୍ଭ ହୁଏ ଏକ ବଡ଼ ସର୍ଚ୍ଚ ଅପରେସନ୍। ଏପରିକି ସମୟ ଓ ଦୂରତା ଆଧାରରେ ତିଆରି କରାଯାଏ ଏକ ପରିସୀମା, ଯାହା ମଧ୍ୟରେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବୁଡ଼ାଜାହାଜ ଥିବାର ଅନୁମାନ କରାଯାଇପାରେ। ବୁଡ଼ିବାର କାରଣ। ଥରେ ଜାହାଜ ମିଳିବା ପରେ ଆରମ୍ଭ ହୁଏ ଏହାର ବୁଡ଼ିବାର କାରଣ ଖୋଜା। ଯଦି କେହି ଜୀବନ୍ତ ମିଳିଲେ ଠିକ୍, ନହେଲେ ପାରିପାର୍ଶ୍ୱିକ ସ୍ଥିତିରୁ ଆରମ୍ଭ ହୁଏ ତଦନ୍ତ। ତେବେ ସର୍ବପ୍ରଥମେ ସର୍ଚ୍ଚ ହୁଏ ତା ଭିତରେ ଥିବା ଅସ୍ତ୍ରଶସ୍ତ୍ର ସୁରକ୍ଷିତ ରହିଛି କି ନାହିଁ। ବାହାରି ପାରିବ କି ନାହିଁ? ବୁଡ଼ାଜାହାଜର ସନ୍ଧାନ ମିଳିବା ପରେ ମଧ୍ୟ ସରିନଥାଏ ଚ୍ୟାଲେଞ୍ଜ, କାରଣ ଏହାକୁ ବାହାରକୁ ଆଣିବା ଆଉ ଏକ ବଡ଼ ସମସ୍ୟା। ଏପରିକି ବର୍ଷ ବର୍ଷ ତଳେ ବୁଡ଼ିଥିବା କିଛି ଜାହାଜ ଚିହ୍ନଟ ହୋଇଥିଲେ ମଧ୍ୟ ବାହାରକୁ ଅଣାଯାଇପାରିନି। ତେବେ ଜାହାଜ ବାହାରକୁ ଆସିପାରିବ କି ନାହିଁ ତାହା ନିର୍ଭର କରେ ସମ୍ପୃକ୍ତ ସ୍ଥାନରେ ସମୁଦ୍ରର ଗଭୀରତା ଉପରେ। କେହି ବଞ୍ଚିପାରିବେ କି ନାହିଁ? ବୁଡ଼ାଜାହାଜ ଭିତରେ ଥିବା ଲୋକ କେତେ ଦିନ ପର୍ଯ୍ୟନ୍ତ ସଂଘର୍ଷ କରିପାରିବେ ତାହା ତାଙ୍କର ଟ୍ରେନିଂ ଉପରେ ନିର୍ଭର କରେ।
ଆର୍ଜେଣ୍ଟିନାରେ ବୁଡ଼ିଥିବା ଜାହାଜ କର୍ତ୍ତୃପକ୍ଷଙ୍କ ଅନୁସାରେ ଏଥିରେ ଥିବା ସଦସ୍ୟ 10 ଦିନ ପର୍ଯ୍ୟନ୍ତ ଜୀବନ୍ତ ରହିପାରିବେ। ତେଣୁ ଏହା ମଧ୍ୟ ଉଦ୍ଧାରକାରୀ ଦଳ ପାଇଁ ଏକ ଚ୍ୟାଲେଞ୍ଜ। ଅମ୍ଳଜାନ ସଙ୍କଟ, ବୁଡ଼ାଜାହାଜ ବୁଡ଼ିବା ପରେ ଏଥିରୁ ମୁଖ୍ୟ ସମସ୍ୟା ସୃଷ୍ଟି କରେ ଅମ୍ଳଜାନ। ତେଣୁ ଏଭଳି କ୍ଷେତ୍ରରେ କଥାବାର୍ତ୍ତା କମ୍ କରିଦିଅନ୍ତି ଏଥିରେ ଥିବା ଲୋକେ, କାରଣ ଏହାଦ୍ୱାରା କମ୍ ଖର୍ଚ୍ଚ ହୋଇଥାଏ ଅମ୍ଳଜାନ। ସେହିପରି ଏହା ଭିତରେ ଅତ୍ୟଧିକ ଥଣ୍ଡାକୁ ମଧ୍ୟ ବରଦାସ୍ତ କରିବାକୁ ପଡ଼େ। ଅଧିକାଂଶ ସମୟରେ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥାନ୍ତି ଜାହାଜର ଟିମ୍। ସମୁଦ୍ରରେ ଯେଉଁ ପର୍ଯ୍ୟନ୍ତ ସୁରକ୍ଷିତ ଥାଏ ଏହି ବୁଡ଼ା ଜାହାଜ, ନିଜ ଦେଶ ପାଇଁ ହୋଇଥାଏ ସୁରକ୍ଷା କବଚ। ହେଲେ ଥରେ ଏହା ବୁଡ଼ିଲେ ଏହା ମହାବିପଦକୁ ଡାକିପାରେ। ତଥାପି ଏଭଳି ବିପଦକୁ ଚ୍ୟାଲେଞ୍ଜ ଭଳି ଗ୍ରହଣ କରି ଆରମ୍ଭ ହୋଇଥାଏ ରେସ୍କ୍ୟୁ ଅପରେସନ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। 15 ଦିନ ହେବ ଆଶା ଆଶଙ୍କାରେ ସାନ୍ ଜୁଆନ ନାବିକଙ୍କ ପରିବା। ଆଶା କରିବା ଏମାନଙ୍କ ଶଙ୍କାର ସମାଧାନ ହେଉ, ଏଭଳି ଦୁର୍ଘଟଣା କେବେ ବି ନ ଘଟୁ। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।